ଓଟିଟି ପ୍ଲାଟଫର୍ମରେ ଯୋଉ ଆର ଯେତିକି କମ୍ପାନୀ ଗୁଡ଼ା ଅଛନ୍ତି ସବୁ ରେପୁଟେଡ୍ କମ୍ପାନୀ ଅଛନ୍ତି ଯୋଉମାନେ ଲିଷ୍ଟେଡ୍ ହେଇକି ଅଛନ୍ତି, ଆଉ ସେମାନେ ନିଶ୍ଚୟ ମାନିବେ କାହିଁକିନା ବହୁତ ବଡ଼ ବଡ଼ କମ୍ପାନୀ ଅଛନ୍ତି ସେ ମାନିବେ, ଆଉ କାହିଁକିନା ଓଟିଟି ପ୍ଲାଟଫର୍ମଟା କ'ଣ ନା ପେଡ୍ ପ୍ରାୟ ପ୍ଲାଟଫର୍ମ, ସେଥିପାଇଁ ସେ ଯୋଉ ସରକାରଙ୍କ ମାନି ଚଳେ। କିନ୍ତୁ ମୋର କନ୍ସର୍ନ ହେଲା ଯୋଉ ୱେବ୍ ପୋର୍ଟାଲ ଗୁଡ଼ା, ଦେଖନ୍ତୁ ଆଜିକାଲି ଗୋଟେ ଗୋଟେ ୱେବ୍ ପୋର୍ଟାଲ ତିଆରି କରିଦେଉଛନ୍ତି .com .in କ'ଣ କେତେ ସମୟ ଘଣ୍ଟାଏ ଭିତରେ ତିଆରି ହେଇଯାଉଛି, ତାର ତାଙ୍କର ମନ ଇଚ୍ଛା କଣ୍ଟେଣ୍ଟ ପକାଉଛନ୍ତି। ଯୋଉମାନେ ଓଟିଟିରେ ଯୋଉ ପ୍ରଡ୍ୟୁସର ମାନେ ଡାଇରେକ୍ଟର ମାନେ ବା ଆର୍ଟିଷ୍ଟ ମାନେ ସେଇଥିରେ କାମ କରୁଥିଲେ, ଯେତେବେଳେ ଓଟିଟି ବନ୍ଦ ହେଇଯିବ ସେ ୱେବ୍ ଆଡ଼କୁ ପଳେଇ ଆସିବେ, ମାନେ ୱେବସାଇଟରେ ଦବା ଷ୍ଟାର୍ଟ କରିବେ, କାହିଁକିନା ୱେବସାଇଟରେ ବର୍ତ୍ତମାନ ସେମିତି ରୁଲ୍ ନାହିଁ, ସେମାନେ ସବୁବେଳେ ଡାଇଭର୍ଟ ହେବେ ୱେବସାଇଟକୁ, ୱେବସାଇଟରେ ଦେବେ। ନହେଲେ ଯୋଉ ଛୋଟିଆ ଛୋଟିଆ ଭିଡିଓରେ ଦେଖନ୍ତୁ ଫେସବୁକରେ ଆପଣ ଦେଖୁଥିବେ ଭିତରେ ଏତେ ଗୁଡ଼ିଏ ସବୁ ଫାଲତୁ ନ୍ୟୁଡ୍ ଭିଡିଓ ଆସୁଛି, ପିଲାଙ୍କୁ ବି ଦେଖେଇ ହଉନି, ମାନେ ପିଲାଙ୍କୁ ବି ଫେସବୁକ୍ ଦେଇ ହଉନି, ସେଇଭଳିଆ ସେ ସେଇପଟେ ଡାଇଭର୍ଟ ହେବେ। ସରକାର ଓଟିଟି ସହିତ ସେ ଯୋଉ ୱେବ୍ ପୋର୍ଟାଲ ବା ୱେବ୍ କଣ୍ଟେଣ୍ଟ ଗୁଡାକ ବି ମନିଟର କରିବା ଦରକାର।